ಇಂಪ್ರೆಸ್ ಆಯ್ತೀರಿ ತಕ್ಕ ನೃತ್ಯ. ನಮಸ್ತೆ ತೂ ಕಾಲೇ ದೇವಿ ನಮೋ ನಮಃ.
2018 ସ୍ଥାନ ଶ୍ରୀଅଶ ଦେବାଶ୍ରମ ସାବଳିଆ ତାରିଖ 4/11/2018 ରବିବାର ଗତକାଲି 4/11/2018 ତାରିଖ ରବିବାର ପୂର୍ବାହ୍ନ 8:00 ସମୟରେ କଳିଙ୍ଗ ବୈଶ୍ୟ ମହିଳା ସଂଘ ଖଲିକୋଟ ଅଞ୍ଚଳ ସାବଳିଆ ମହାଲକ୍ଷ୍ମୀ ମହିଳା ସଂଘ ଆନୁକୂଲ୍ୟରେ ପ୍ରଥମ ବାର୍ଷିକ ସାଧାରଣ ଅଧିବେଶନ ସାବଳିଆ ସ୍ଥିତ ଶ୍ରୀଅରବିନ୍ଦ ଦେବାଶ୍ରମ ପରିସରରେ ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନ 8:00 ସମୟରେ ସମସ୍ତ ସଭ୍ୟା କର୍ମକର୍ତ୍ତା ଓ ନିମନ୍ତ୍ରିତ ଅତିଥିଙ୍କ ନାମ ପଞ୍ଜୀକରଣ କରାଗଲା। ପୂର୍ବରୁ 9:00 ସମୟରେ ଖଲିକୋଟ ଅଞ୍ଚଳ ସଭାପତି ଶ୍ରୀଯୁକ୍ତ ତାଳାଶୟ ଦୁର୍ଗାଧନପତି ଯାତ୍ରା ପତାକାକୁ ଉତ୍ତୋଳନ କରିଥିଲେ। ସାବଳିଆ ମହାଲକ୍ଷ୍ମୀ ମହିଳା ସଂଘର ସଭ୍ୟମାନେ ପତାକାପିଠାରେ ଯାତ୍ରା ସଙ୍ଗୀତ ଗାନ କରିଥିଲେ। ତତ୍ପରେ ଖଲିକୋଟ ଅଞ୍ଚଳ ମହିଳା ସଂଘ ସମ୍ପାଦିକା ଶ୍ରୀମତୀ ବେଗମତି ସେନାପତି ମାଆଙ୍କ ଜୟଗାନ କରିବା ସଙ୍ଗେ ସଙ୍ଗେ ସମସ୍ତ କର୍ମକର୍ତ୍ତା ଓ ନିମନ୍ତ୍ରିତ ଅତିଥିଙ୍କୁ ମଞ୍ଚାସନ କରାଯାଇଥିଲା। କଳିକୋଟ କଳିଙ୍ଗ ବୈଶ୍ୟ ସଂଘ ଓ ମହିଳା ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ଉତ୍ତରେ ଦ୍ୱାରା ସମ୍ମାନ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ପୁଷ୍ପମାଲ୍ୟ ଅର୍ପଣ କରି ପ୍ରତୀକ ପ୍ରଜ୍ୱଳନ ପୂଜା ପୂଜା ଅର୍ପଣ କରିଥିଲେ। ତତ୍ପରେ ରମ୍ବା ବାଳିକା ଉଚ୍ଚ ବିଦ୍ୟାଳୟ ସଂସ୍କୃତ ପଣ୍ଡିତ ଶ୍ରୀମତୀ କଳ୍ପନା କୁମାରୀ ଦାସ ମହୋଦୟ ବେଦ ପାଠ କରିଥିଲେ ଓ ସାବଳିଆ ମହାଲକ୍ଷ୍ମୀ ମହିଳା ସଂଘର ସଭ୍ୟମାନେ ପ୍ରାରମ୍ଭିକ ଭୂମିକା ଗାନ କରିଥିଲେ। ଛାତ୍ରଙ୍କୁ ସାବଳିଆ ପାଠର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଧ୍ୟାତ୍ମିକ ପ୍ରବଚନ ସୃଷ୍ଟି ଗୀତାଞ୍ଜଳି ସେନାପତି ଦିବ୍ୟ ସମାଜ ଗଠନରେ ନାରୀଙ୍କ ଭୂମିକା ବିଷୟରେ ଉଦ୍ବୋଧନ ଦେଇଥିଲେ। ଅଞ୍ଚଳ ସଭାନେତ୍ରୀ ଶ୍ରୀମତୀ ସବିତା ସେନାପତି ସ୍ୱାଗତ ଭାଷଣ ଦେଇଥିଲେ ଓ ଅଞ୍ଚଳ ସମ୍ପାଦିକା ଶ୍ରୀମତୀ ବେଦନ୍ତ ସେନାପତି ସମ୍ପାଦକୀୟ ବିବରଣୀ ପାଠ କରିବା ସଙ୍ଗେ ସଙ୍ଗେ ଆୟୋଗର ହିସାବ ରଖିଥିଲେ। ଅଞ୍ଚଳର ପ୍ରତ୍ୟେକ ମହିଳା ସଂଘରୁ ଆସିଥିବା କର୍ମକର୍ତ୍ତାମାନେ ସେମାନଙ୍କର ପରିଚୟ ପ୍ରଦାନ ଅନୁଭୂତି ତଥା ସ୍ୱ ସଂଘରେ କରିଥିବା କାର୍ଯ୍ୟକ୍ରମ ସମ୍ପର୍କରେ ନିଜ ନିଜର ସାଂଗଠନିକ ଅଭିଭାଷଣ ରଖିଥିଲେ। ମହିଳା ମହାସଂଘ ସଭାନେତ୍ରୀ ଶ୍ରୀମତୀ ସ୍ମୃତି ଆଚାର୍ଯ୍ୟ ଉପସଭାପତି ଶ୍ରୀମତୀ ଦିତିରାଣୀ ପାତ୍ର ସମ୍ପାଦିକା ଶ୍ରୀମତୀ କେ ମନ୍ଦେଇ ପାତ୍ର ଯୁଗ୍ମ ସମ୍ପାଦିକା ଶ୍ରୀମତୀ କି କଲ୍ୟାଣୀ ସେନାପତି କୋଷାଧ୍ୟକ୍ଷା ଶ୍ରୀମତୀ କି ଅର୍ଣ୍ଣ ପାତ୍ର ନିଜ ନିଜର ସଙ୍ଗେ ସଙ୍ଗେ ଅନେକ ଉତ୍ସାହ ପ୍ରଦାନ କରିଥିଲା। ବିଶେଷ ଭାବେ ସାବଳିଆ ସଂଘ ପୁରଶ୍ରେଷ୍ଠ ଶ୍ରୀଯୁକ୍ତ ଜି ଗଙ୍ଗାଧର ସେନାପତି ସାବଳିଆ ଯୁବକ ସଂଘ ସଭ୍ୟବୃନ୍ଦ ଓ ସାବଳିଆ ମହିଳା ସଂଘର ସମସ୍ତ ସଭ୍ୟଙ୍କ ସହଯୋଗ ଓ ସାବଳିଆଠାରେ ହୋଇଥିବା ପ୍ରଥମ ସାଧାରଣ ଅଧିବେଶନକୁ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ସାଧାରଣ ଅଧିବେଶନ ଖଲିକୋଟ ମହିଳା ସଂଘ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏଥିପାଇଁ ଖଲିକୋଟ ସଂଘକୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ସେଠାରେ ନାମ ନିର୍ବାଚିତ ଉପସଭାପତି ଶ୍ରୀମତୀ ଧନ୍ୟବାଦ ଅର୍ପଣ କରିଥିଲେ। ଚନ୍ଦନ ମଣ୍ଡଳ ଆଦେଶ ଅନୁସାରେ ଜାତୀୟ ସଙ୍ଗୀତ ଗାନ ସଜେନ୍ଦ୍ର କୁମାର ସେନାପତି ଖଲିକୋଟ ସଂଘ ପୁରଶ୍ରେଷ୍ଠ ଶ୍ରୀଯୁକ୍ତ କେ ସୁରତ ପ୍ରସାଦ ସେନାପତି ଓ ଖଲିକୋଟ ଅଞ୍ଚଳର 9 ମହିଳା ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କୁକୁଡ଼ା କାଳଧନ ଅଧିକ ସଂଘର କର୍ମକର୍ତ୍ତାମାନେ ଅନୁଷ୍ଠିତ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଖଲିକୋଟ ସଂଘ ପୁରଶ୍ରେଷ୍ଠ ଶ୍ରୀଯୁକ୍ତ କେ ସୁରେନ୍ଦ୍ର କୁମାର ସେନାପତି ଅନେକ ପରମେଶ୍ୱରୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରତୀକ ପ୍ରଜ୍ୱଳନ କରିଥିଲେ। ଖଲିକୋଟ ଅଞ୍ଚଳ ମହିଳା ସଂଘ ସଭାନେତ୍ରୀ କେ ସୁରେନ୍ଦ୍ର ପ୍ରସାଦ ସେନାପତି ଆମର ଖଲିକୋଟର ମହିଳା ସଂଘର ଖଲିକୋଟ ଅଞ୍ଚଳର 12 ମହିଳା ସଂଘ ଅଛି। ଏକ ଅଧିବେଶନ ସାବଳିଆଠାରେ ହେଲା। ବର୍ତ୍ତମାନ ଖଲିକୋଟରେ 2 ମହିଳା ସଂଘ ଅଧିବେଶନ ଚାଲିଛି। ବର୍ତ୍ତମାନ ଆମେ କଳିଙ୍ଗ ବର୍ଷବନ ଠାରୁ ପ୍ରୋସେସନ୍ ଆରମ୍ଭ କରି ଖଲିକୋଟ କରଣ ସାହି ଆଉ ବଜାର ସାହି ଗୌଡ଼ ସାହି ହେଇକି କଲ୍ୟାଣୀ ମଣ୍ଡପରେ ପହଞ୍ଚିଲୁ। ବର୍ତ୍ତମାନ ଆମର ମହିଳାମାନଙ୍କ ବିଷୟରେ ବଡ଼ ଧର ଆଲୋଚନା ହେଇକି ପ୍ରୋଗ୍ରାମ୍ ମଧ୍ୟ ଭଲ ରୂପେ ସୁଚାଳନ ହେଲା। ଆ ଦ୍ୱାରା ବହୁତ ମହିଳାମାନେ ଉପକୃତ ହେଉଛନ୍ତି। ଯେଉଁ ବିଷୟ ଜାଣିପାରୁନା ସେ ସଭା ଦ୍ୱାରା ସବୁ ଜାଣିକି ଘର ଦ୍ୱାର ସମସ୍ତଙ୍କ ସହ ସମ୍ପର୍କ କରୁଛନ୍ତି। ବର୍ତ୍ତମାନ ଫ୍ଲାଗ୍ ଉତ୍ତୋଳନ ହେଲା ଆମର ଖଲିକୋଟ ଅଞ୍ଚଳ ସଭାପତି ଦ୍ୱାରା। ଖଲିକୋଟ ଅଞ୍ଚଳ ସଭାପତି ଫ୍ଲାଗ୍ ଷ୍ଟେସନ୍ ହେଲା, ତାପରେ ଜାତୀୟ ଗାନ ହେଲା, ତାପରେ ସଭା ଆରମ୍ଭ ହେଲା, ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ତାପରେ ସଭା ପରିଚାଳନା ହେଉଛି ଖଲିକୋଟ ମହିଳା ସଂଘ ଦ୍ୱାରା। ଏ ଶଙ୍କନାରାୟଣ ସମିତି ଖଲିକୋଟ ଅଞ୍ଚଳ କଳିଙ୍ଗ ବୈଶ୍ୟ ଯୁବ ସଂଘର ସଭାପତି। ଆମ ଖଲିକୋଟ ଅଞ୍ଚଳରେ 12 ଯୁବ ସଂଘ ରହିଛି। ସେଇ 12 ଯୁବ ସଂଘକୁ ନେଇ ଆମେ ଗୋଟେ ଅଞ୍ଚଳ ଗଠନ କରାଯାଇଛି। ଏହିପରି ଆମର ଖଲିକୋଟରେ ମଧ୍ୟ ମହିଳା ସଂଘ ମଧ୍ୟ 12 ମହିଳା ସଂଘ ଗଠନ କରାଯାଇଛି।
ଏହି ମହିଳା ସଂଘରେ ଆଜି ମହିଳା ସଂଘର ଦ୍ୱିତୀୟ ବାର୍ଷିକ ସାଧାରଣ ଅଧିବେଶନ ଏଥିରେ 300ରୁ ଉର୍ଦ୍ଧ ମହିଳା ବୈଶ୍ୟ ମହିଳାମାନଙ୍କର ଏଠି ସମାଗମ ହୋଇଛି। ଏହି ମହିଳା ସଂଘ ଉଦ୍ଦେଶ୍ୟ ଆଜି ଦେଶ ନାରୀ ଜଗତକୁ ଉତ୍ସାହିତ କରିବ ସେହି ଉଦ୍ଦେଶ୍ୟରେ ଆମେ ଏହି ମହିଳା ସଂଘ ଗଠନ କରିଛୁ। ଆମର ମହିଳା ସଂଘ ଆଗକୁ ବହୁତ ଉନ୍ନତି କାର୍ଯ୍ୟ କରିଛି। ଏହି ମହିଳା ସଂଘ ବିଭିନ୍ନ ପ୍ରକାର ଆଇ କ୍ୟାମ୍ପ ଆଉ ହେଲ୍ଥ କ୍ୟାମ୍ପ ଏହି ମାଧ୍ୟମରେ ଦେଶବାସୀକି ସମସ୍ତ ଜନସାଧାରଣମାନଙ୍କୁ ତାଙ୍କର ନାରୀମାନଙ୍କୁ ଆହ୍ୱାନ ଦେଉଛନ୍ତି ଯେ ଆସ ଆମେ ଏକାଠି ହେବା। ଆଜି ଯେଉଁ ନାରୀ ସମାଜ ପ୍ରତି ପୁରୁଷମାନଙ୍କର କୁଚକ୍ରି ଚାଲିଛି ସେହି କୁଚକ୍ରି ଆଉ ସେହି କୁଚକ୍ରିକୁ ବିଲୋପ କରିବା ପାଇଁ ନିପାତ କରିବା ପାଇଁ ଆଜି ଆମେ ମହିଳାମାନଙ୍କୁ ଏକାଠି କରିଛୁ ଯେ ତୁମମାନଙ୍କ ପାଖରେ ଶକ୍ତି ଅଛି ସେହି ଶକ୍ତି ବଳରେ ଆଜି ଦେଶକୁ ତୁମେ ଏକାଠି କର ଏବଂ ଥିବା ପୁରୁଷ କୁଚକ୍ରିମାନେ ମହିଳାମାନଙ୍କୁ ଯେଉଁ ଅତ୍ୟାଚାର ଅନୀତି କରୁଛନ୍ତି ତାହାର ଆଜି ଦୂରଦୃଷ୍ଟି ଆସିଯାଇଛି ଏବଂ ସେହି ଦୂରଦୃଷ୍ଟିକୁ ଆଗକୁ ବଢ଼ାଇବା ପାଇଁ ମହିଳାମାନଙ୍କୁ ଆମର ଏକତ୍ରିତ କରାଯାଇଛି। ଏହି ମହିଳାମାନଙ୍କ ଭିତରେ ସମସ୍ତଙ୍କ ଭିତରେ ଏକତା ରହିଛି, ସହାନୁଭୂତି ରହିଛି, ସ୍ନେହ ରହିଛି, ମୈତ୍ରୀ ରହିଛି। ଏହି ସ୍ନେହ ମୈତ୍ରୀକୁ ଏକାଠି କରିବା ଆଉ ସମସ୍ତଙ୍କୁ ଏକ ସ୍ରୋତରେ ବାନ୍ଧି ରଖିବା ଆଉ ମହିଳା ଜାତିକୁ ଆଗକୁ ବଢ଼ାଇବା ପାଇଁ ଆମ ସାରା ଦେଶକୁ ଆମେ ଆହ୍ୱାନ କରୁଛୁ। ଏହି ଆହ୍ୱାନ ଦ୍ୱାରା ଆଜି ଦେଶ ଆଜି ଉନ୍ନତି ହେବ ଏବଂ ଏହି ଦେଶ ପାଇଁ ଏହି ମହିଳାମାନଙ୍କର ଅବଦାନ ଅଛି। ମହିଳା ହେଉଛି ମା ସ୍ୱରୂପା। ଏହି ମା ଗର୍ଭରୁ ଏହି ପୁରୁଷ ଜାତି ଜନ୍ମ ହୋଇଛି। ଏହି ପୁରୁଷ ଜାତି ଆଜି ନିଜର ଅଲୌକିକ ଶକ୍ତି, ନିଜର କୁଚକ୍ରି, ନିଜର କୁପ୍ରଭାବ ଦ୍ୱାରା ଆଜି କ'ଣ ହେଇଛି ଯେ ମହିଳାମାନେ ବିଭିନ୍ନ ପ୍ରକାର ନିର୍ଯାତନା ହେଉଛନ୍ତି। ଏହି ନିର୍ଯାତନାକୁ ରୋକିବା ପାଇଁ ଆଜି ମହିଳାମାନଙ୍କୁ ହାତମୁଠା କରାହେଉଛି। ଏହି ମାଆର ଗର୍ଭରେ 10 ମାସ ଧରିକି ମା ଯେଉଁ କଷ୍ଟ ପାଇଥିଲା ସେହି କଷ୍ଟକୁ ଆଜି ପୁରୁଷ ଜାତି ଶିଖିବା ଦରକାର ଯେ ଏହି ମହିଳାମାନଙ୍କ ଦ୍ୱାରା ଆଜି ଏ ଦେଶ, ଏ ଜାତି, ଏଇ ସାରା ପୃଥିବୀ ଆଜି ସୃଷ୍ଟି ହେଇଛି। ତେଣୁ ଏହି ମହିଳାମାନଙ୍କୁ ଆମେମାନେ ବହୁତ ସମ୍ମାନ ଦେଖାଉଛୁ ଆମ ଜାତି ଏବଂ ଏକତ୍ରିତ କରିକି ଆଗକୁ ବଢ଼ିବା ପାଇଁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଯେ ତୁମେମାନଙ୍କ ପଛରେ ଆମେ ଅନୁଛୁ। ତେଣୁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ମୁଁ ଦିଲୀପ କୁମାର ପାତ୍ର, ଯୁବସଂଘ ସଭାପତି, ଖଲିକୋଟ। ଆମର ଏଇଠି ଯେଉଁ ମହିଳା ସଂଘର ଦ୍ୱିତୀୟ ବାର୍ଷିକ ଅଧିବେଶନ ହେଇଛି, ପ୍ରଥମଟା ଆମର ହେଇଥିଲା ସାବିଳିଆରେ, ଦ୍ୱିତୀୟଟା ଆମର ଖଲିକୋଟରେ ହେଲା। ଖଲିକୋଟରେ ଯେଉଁଟା ହେଲା ତାର ଆମର ଯେଉଁ ଖଲିକୋଟରେ 3ଟି ସଂଘ ଅଛି, ଯୁବସଂଘ, ମହିଳା ସଂଘ। ମହିଳା ସଂଘର ଅଧିବେଶନରେ ଆମର ସମସ୍ତେ ଏକତ୍ରିତ ହୋଇ ତାଙ୍କୁ ଆମେ ସହଯୋଗ କରୁଛୁ। ସେଥିରେ ଆମର ଯୁବକ ସଂଘ ଆଉ ପେଣ୍ଠରୁ ତାଙ୍କର ସହଯୋଗ କ୍ରମେ ମହିଳା ସଂଘର ପ୍ରୋଗ୍ରାମ କେମିତି ସୁରୁଖୁରୁରେ ହେବ ସେ ଦାୟିତ୍ୱ ଆମ ଉପରେ ସୃଷ୍ଟି ଦେଇଥିବା ହେତୁ ଆମେ ସେଇଟା କେମିତି ସୁଚାରୁ ରୂପେ ଭଲ ରହିବ। ପାଖାପାଖି କେତେ ମହିଳା ସମାଗମ ସହିତ ଆମର ପାଖାପାଖି 350 ଜଣଙ୍କର 12ଟି ଅଞ୍ଚଳରୁ 350 ଜଣ ମହିଳା ଏବଂ ପୁର ସୃଷ୍ଟି 12ଟି ମହିଳା ସଂଘରୁ ସମସ୍ତେ 350 ଜଣ ଏବଂ ଆମ ପେଣ୍ଠର ସବୁ ପେଣ୍ଠର ପୁର ସୃଷ୍ଟି ସେକ୍ରେଟେରୀ ଏବଂ କେସିଓ ସମସ୍ତେ ମିଶି ପାଖାପାଖି 500ରୁ 600। ମୁଁ ସବିତା ସେନାପତି, ଖଲିକୋଟ ଅଞ୍ଚଳ ମହିଳା ସଂଘର ସଭାପତି। କ'ଣ କହିବା ଆଜି ଯେଉଁ କଳିଙ୍ଗ ବୈଶ୍ୟ ମହିଳା ସଂଘ, ଆଜି ଆମର ଖଲିକୋଟ ଅଞ୍ଚଳର ଦ୍ୱିତୀୟ ବାର୍ଷିକ ଅଧିବେଶନ। ଏଠାରେ ଆମେ ଆମ ଅତିଥିମାନଙ୍କୁ ଡାକି ଆଜି ଗୋଟେ ଆମର ବାର୍ଷିକ ଉତ୍ସବ ପାଳନ କରୁଛୁ। ଆମର ନାରୀର ସଶସ୍ତ୍ରୀକରଣ ଉପରେ ଆଜି ଆମେ ସବୁ ଆଲୋଚନା କରୁଛୁ। ନାରୀ ସମାଜ କେମିତି ଆଗକୁ ଯିବ ସେଥିପାଇଁ ଆମେ ସେଇ ଚେଷ୍ଟା କରୁଛୁ। ଆମର ଉପରେ ଯେଉଁମାନେ ଆମର ଗୁରୁଜନମାନେ ଅଛନ୍ତି ସେମାନେ ଆମକୁ ସେଥିରେ ପ୍ରୋତ୍ସାହନ କରୁଛନ୍ତି। ସେଥିପାଇଁ ମୁଁ ଆଜି ଓଟିଭି ବନ୍ଦନା ଟିଭିକୁ ଧନ୍ୟବାଦ ଦେବି ଆଜି ଆମ ପାଖରେ ରହି ଉତ୍ସାହିତ ଉତ୍ସାହିତ କରି ଆମେ ପ୍ରଥମେ ସଭାଗୃହରୁ ପଦଯାତ୍ରା କରି ଆମର କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଆସିଲୁ। ତାପରେ ଏଠାରେ ଆମର ଜାତୀୟ ପତାକା ଉତ୍ତୋଳନ କରାଗଲା, ତାପରେ ଆମର ଜ୍ୟୋତି ପ୍ରଜ୍ୱଳନ କରାଗଲା, ତାପରେ ଆମର ସଭା କାର୍ଯ୍ୟ ଆରମ୍ଭ ହେଲା। ସେଥିରେ ସବୁ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଥିଲା। ବର୍ତ୍ତମାନ ଆମର ଆମ ଅତିଥିମାନଙ୍କୁ ଆମେ ବିଦାୟ ଦେଇ ସଭା ସଂଘ କରୁ। ମୁଁ ପୋଲାକି ଆଶାରାଣୀ, ମୁଁ ହେଉଛି କଳିଙ୍ଗ ବୈଶ୍ୟ ମହିଳା ମହାସଂଘର ସଭାନେତ୍ରୀ, ଓଡ଼ିଶାର ସଭାନେତ୍ରୀ। ଆଜି ଆମର ଖଲିକୋଟ ଅଞ୍ଚଳର ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ହୋଇଛି। ଏମାନେ ଏହି ଅଞ୍ଚଳ ଗଠନ ମାତ୍ର 2 ବର୍ଷ ହୋଇଛି। ସେମାନେ କ୍ରମାଗତ ଭାବରେ ଗତ ବର୍ଷ ତାଙ୍କର ବାର୍ଷିକ ଅଧିବେଶନ କରିଥିଲେ, ତା ସହିତ ଏ ବର୍ଷ ବି କରୁଛନ୍ତି। ଆଜିର ଅଧିବେଶନ ଲାଷ୍ଟ ଇୟର୍ଠୁ ବହୁତ ଅଧିକ ଭଲ ଥିଲା, କାରଣ ସେମାନେ ସକାଳେ 8ଟାରୁ ଗୋଟେ ପ୍ରୋସେସନ୍ କରିକି ବାହାରିଥିଲେ। ସେ ପ୍ରୋସେସନ୍ ଦେଖିଲେ ମାନେ ଆଖି ଭରିଯିବ। ତାପରେ ଆମେ ସଭାସ୍ଥଳକୁ ଆସିଥିଲେ, ସେଇଠିକି ଆସିଲା ପରେ ଜାତିର ଆମର ଆମ ଜାତିର ପତାକାକୁ ଉତ୍ତୋଳନ କରାଯାଇଥିଲା।
ଆମର ସଭାପତି ମହୋଦୟ ଆଉ ଆମର ସମସ୍ତଙ୍କର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସମସ୍ତଙ୍କ ଉପସ୍ଥିତିରେ ଆମେ ଜାତିର ପତାକା ଉତ୍ତୋଳନ କରିଥିଲୁ। ତାପରେ ପ୍ରଦୀପ ପ୍ରଜ୍ୱଳନ କରାଗଲା, ମାଙ୍କର ଆରାଧନା କରାଗଲା। ତାପରେ ସଭାର କିଛି ସଭା କାର୍ଯ୍ୟକ୍ରମ ହେଲା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଯେତିକି ମହିଳା ସଂଘ ଥିଲେ ସେମାନେ ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଲେ। ସେଇଟା ବି ସେଥିରେ ଆମେ ଦେଖାଇବାକୁ ଚାହୁଁଥିଲୁ ଯେ ଆମ ନାରୀ ମହିଳାମାନେ ସାଂସ୍କୃତିଟାକୁ ଆମେ ପ୍ରଚାର ପ୍ରସାର କରୁଛୁ, ଯାହାଦ୍ୱାରା ବ୍ୟକ୍ତିବିଶେଷ ବା ଓଡ଼ିଶାର କୋଣ ଅନୁକୋଣକୁ ପହଞ୍ଚିପାରିବ। ତା ସହିତ ଖାଲି କଲଚରାଲ କାର୍ଯ୍ୟକ୍ରମ ଆମେ ନ କରି ଆମେ ଅନ୍ୟ ସାମାଜିକ କାର୍ଯ୍ୟକ୍ରମ ବହୁତ ଗୁଡ଼ିଏ କରୁଛୁ। ତା ସହିତ ଖାସ କରି ନାରୀ ନିର୍ଯାତନା ଯେଉଁ ଅଛି, ଆମେ ଯେଉଁ ଆମେ କେତେ ଆମେ ଆମେ କହୁଛେ ଯେ ନାରୀ ସଶକ୍ତିକରଣ ହୋଇଗଲାଣି, ହେଲେ ମଧ୍ୟ ବହୁତ ଜାଗାରେ ଆମେ ଦେଖୁଛେ ଯେ ନାରୀ ନିର୍ଯାତନା ହେଇପାରୁଛି ହେଉଛି ବା ବାରମ୍ବାର ଆମେ ବହୁତ ଗୁଡ଼ିଏ ଘଟଣା ଦେଖୁଛୁ। ସେଇ ଘଟଣା ସେଇ କେସ୍ ଯୋଗୁଁ ବି ଆମେ ଯଦି ଆମ ପକ୍ଷରେ ଯଥାସମ୍ଭବ ଆମେ ତାକୁ ସମାଧାନ କରିବାରେ ଆମେ ଚେଷ୍ଟା କରୁଛୁ। ସେଇଟା ବି ଆମେ ଖାଲି ଆମେ ଏକା କରିବୁନୁ, ମହାସଂଘଙ୍କର ତାଙ୍କ ତତ୍ତ୍ୱାଧୀନରେ ତାଙ୍କ ସପୋର୍ଟରେ ତାଙ୍କ ଗାଇଡ଼େନ୍ସରେ ଆମେ ସେ କେସ୍କୁ ଆଗକୁ ନେଇଯାଉଛୁ। ଆମେ ଯଥାଶୀଘ୍ର ଆମ ଚେଷ୍ଟା କରୁଛୁ ଯେ କେମିତି ଗୋଟେ ଦୁଇଟା ପରିବାର ସୁଖରେ ବା ହ୍ୟାପିଲି ରହିପାରିବେ, ସେ କେସ୍କୁ ଆମେ ହ୍ୟାଣ୍ଡେଲ୍ କରୁଛୁ। ମାନେ କହିବାର ତାତ୍ପର୍ଯ୍ୟ ଏହା ହେଲା ଯେ ଆମେ ସାମାଜିକ ସାଂସ୍କୃତିକ ଆଉ ଅର୍ଥନୈତିକ ନାରୀମାନଙ୍କୁ କେମିତି ସ୍ୱାବଲମ୍ବୀ ହେବାଟା ବି ଆମେ ଶିଖାଉଛୁ। ଆମେ ଛୋଟ ଛୋଟ ଗୋଷ୍ଠୀ ସ୍ୱୟଂ ସହାୟକ ଗୋଷ୍ଠୀ କରିବି ସେମାନଙ୍କୁ, ଆମ ଜାତି ତ ଆପଣମାନେ ଜାଣିଛନ୍ତି ନାଁରେ ହିଁ ଅଛି, ବୈଶ୍ୟ ଜାତି ବ୍ୟାପାର ଆମର ବୃତ୍ତି ଆମର, ତ ସେଇଟାକୁ ମହିଳାମାନେ ନିଜେ ଆପଣେଇକିରି ଆଗକୁ ବଢ଼ିବାକୁ ଚାଲିଛନ୍ତି। ସେ ଚେଷ୍ଟା ଆହୁରି ଆଗକୁ ବଢ଼ିବ। ଧନ୍ୟବାଦ। ଟିକେ ନିରବତା ରକ୍ଷା କରନ୍ତୁ, ଭଲସେ ଶୁଣିବେ।